ନମସ୍କାର। ପରୀକ୍ଷା ତାରିଖ ଆସିଯାଇଛି ପିଲାମାନେ, ଯାହାକି ପରୀକ୍ଷା ରହୁଛି FE1 FE2 ବା ଟର୍ମ 1 ଏକ୍ଜାମ। ହେଲା ଦଶମ ଶ୍ରେଣୀ ପାଇଁ ଅଛି। ଟର୍ମ 1 କେବେ ରହୁଛି ଏକ୍ଜାମ? ତାକୁ କହୁଛୁ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମ 1। 14 ତାରିଖରୁ ଆରମ୍ଭ ହେଉଛି 15 ଓ 16 ତାରିଖ। 3 ଦିନ ପର୍ଯ୍ୟନ୍ତ ଏକ୍ଜାମ ରହୁଅଛି। 14 ତାରିଖରେ ରହୁଛି ଫାଷ୍ଟ FL ବା ଫାଷ୍ଟ ଲାଙ୍ଗୁଏଜ। ତାପରେ ରହୁଛି GSC ଜେନେରାଲ ସାଇନ୍ସ। 15 ତାରିଖ ରହୁଛି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଆଉ ଗୋଟେ ରହୁଛି ସୋସିଆଲ ସାଇନ୍ସ। 3 ନମ୍ବର ଦିନ ରହୁଛି ବା ଲାଷ୍ଟ ଦିନ ରହୁଛି ଥାର୍ଡ ଲାଙ୍ଗୁଏଜ, ଯାହା ହଉଛି ସଂସ୍କୃତ ବା ହିନ୍ଦୀ। ତା ସାଙ୍ଗେ ରହୁଛି ଗଣିତ। IA2 ବା FE2 ଏକ୍ଜାମ ରହୁଛି 1 ନଭେମ୍ବର 25 ରୁ ଆରମ୍ଭ ହେଉଛି 3 ତାରିଖ ପର୍ଯ୍ୟନ୍ତ। ତାପରେ ଟର୍ମ 1 ବା ହାଫେରଲି ଏକ୍ଜାମ ରହୁଛି 8 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ। ତାକେ ପ୍ରଥମ ରହୁଛି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ହିନ୍ଦୀ ବା ସଂସ୍କୃତ। ତାପରେ ରହୁଛି ଇଂଲିଶ, ରହୁଛି ଇତିହାସ ବା ଭୂଗୋଳ, ତାପରେ ରହୁଛି ବିଜ୍ଞାନ, ତ ଲାଷ୍ଟ ରହୁଛି ଗଣିତ। ଟର୍ମ 1 ଏକ୍ଜାମ ସରିଲା ପରେ IA3 ବା FE3 ଏକ୍ଜାମ ଆରମ୍ଭ ହେବ 10 ଅକ୍ଟୋବର 2025 ରୁ 15 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ରହୁଛି IA4 ଏକ୍ଜାମ ଜାନୁଆରୀ 7 ଜାନୁଆରୀରୁ ଆରମ୍ଭ ହେଇଯିବା। ଟର୍ମ 2 ବା ଫାଇନାଲ ଇୟର ଏକ୍ଜାମ ଯେନ୍ ରହୁଛି 28 ରୁ ଜାନୁଆରୀ ଲାଷ୍ଟ ୱିକରୁ ଆରମ୍ଭ ହୋଇଛି ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ଯାଇକି ରହୁଛି 28 ତାରିଖ ରହୁଛି 29, 30, 31, 2, 3 ଏସବୁ ରହୁଛି ଆମର ଏକ୍ଜାମ 10th କ୍ଲାସର। ସମସ୍ତେ ଦେଖିଦଉ। ଏଟା ହେଲା ଇଣ୍ଟରନାଲ ଆସେସମେଣ୍ଟ ଓ ହାଫେରଲି ବା ଆନୁଆଲ ଏକ୍ଜାମିନେସନର ଡେଟ୍